ହାଏ ଧନ, କେମିତି ଅଛ? ଭଲ ଅଛି ଧନ, କିନ୍ତୁ ତମକୁ ଗୋଟେ କଥା କହିବାର ଅଛି। କ'ଣ କହିବ ଧନ, କୁହ ନା। ଆମେ ବି ଏତେ ଦିନ ଏକାଠି ଅଛୁ, ଆଉ ଦୁଇଜଣଙ୍କୁ ଏତେ ବି ଭଲ ପାଉଛୁ, ହେଲେ ସବୁଦିନ ଝଗଡ଼ା କ'ଣ ପାଇଁ ଲାଗୁଛି? ମାନେ ତମେ କ'ଣ କଥା ହେବା ପାଇଁ ଚାହୁଁନ, ବ୍ରେକଅପ୍ କରିନେବା? ଆରେ ମୋର କହିବାର ମାନେ ଏୟା ନଥିଲା ଧନ, ତୁମ ସହ ଭଲରେ କଥା ହୁଅ, ଝଗଡ଼ା କରନି। ମାନେ ମୁଁ ଖରାପ? ତମ ହିସାବରେ ମୋର ସବୁ ଭୁଲ ଅଛି। ମୁଣ୍ଡ ଖରାପ କର ନା, ରହିବ ଯଦି ରୁହ, ନହେଲେ ନାହିଁ ଯାଅ। ପୁଣି ରାଗିବ ନା, କେତେ ଦିନ ରହିବ ତମର ରାଗ ସାଙ୍ଗରେ? ଛାଡ଼ିଦିଅ ନା ତମର ରାଗ କରିବାଟା। ନା ମୁଁ ଛାଡ଼ିପାରିବିନି, ମୁଁ ରାଗିବା ବୁଝିପାରୁନ କ'ଣ, ଇଏ ମୋର କମି ନୁହେଁ, କମଜୋରି ହେଲା, ମନେ ରଖ ଧ୍ୟାନସେ। ଦେଖ ତାସେ କଥା ହେଉଛି, କଥା ହୁଅନି ନହେଲେ ଫୋନ ରଖ। ଧମକ କ'ଣ ଦେଉଛ ୟାର, ରଖିଦିଅ ନା ଫୋନ, ଆଉ ହଁ ଫୋନ ଆଗକୁ ନ ଆସିବ ଯେମିତି। ଦେଖ ତୁମେ ଯାହା କହିବ ସେଇ ହିସାବରେ ମୁଁ ଚାଲିପାରିବିନି, କାହିଁକି ନା ମୋ ହିସାବରେ ମୁଁ କାମ କରିବି। ଦେଖ ଆଉ କେବେ ଯେମିତି କଲ୍ ବା ମେସେଜ୍ ନ ଆସେ, ଘୃଣା କରେ ତମକୁ, ଫୋନ ରଖ, ବାଏ, ଯାଅ ଖୁସିରେ ରୁହ, ଆଉ ହଁ ନିଜ ଉପରେ ମତଲବ ରଖ, ଆଉ ଖୁସିରେ ରୁହ। ହାଏ ଫ୍ରେଣ୍ଡ, କେମିତି ଅଛ? ଖୁସି ଅଛି, ଲାଇଫରେ ତମ ସହିତ ଅଲଗା ହେଲା ପରେ ଖୁସିରେ ବି ଅଛି। ସତରେ ତୁମେ ଖୁସିରେ ଅଛ? ଖୁସି ତ ମୁଁ ବହୁତ ଅଛି, ତମେ ନାହାନ୍ତି? ବହୁତ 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 ଖୁସିରେ ଅଛି। ଖୁସିର କାରଣ ତମ ନ୍ୟୁଜ୍ ଠିକ ନା? ଏମିତି ବି ଭାବିପାରିବ, ମୁଁ ତ ଥକି ଯାଇଥିଲି, କିନ୍ତୁ ତମେ ଏତେ ଜଲ୍ଦି ତମ ଗର୍ଲଫ୍ରେଣ୍ଡ ବି ବନେଇ ନେଲା, ମୁଁ ଥକି ତ ଭଲ ପାଉଛି ନା ସାର୍। ତୁମେ ଭଲ ପାଉଥିଲ, ଏବେ ତ କରୁନ ନା, ସେଥିପାଇଁ ତ ଖୁସିରେ ଅଛି। କରୁନଥିଲି ବୁଝିଲ, ମୁଁ ତମକୁ ସଚା ଲାଭ କରୁଥିଲି, ଆଉ ଆଜି ବି କରୁଛି, ସବୁବେଳେ କରିବି, କିନ୍ତୁ ଏସବୁ କଥାର କିଛି ଅର୍ଥ ନାହିଁ, ତମେ ଖୁସି ଯିବ ତାଙ୍କ ସହ। ବହୁତ ଭଲ ନା, ଆଉ ମୋଠାରୁ ଅଧିକ ଭଲ କରୁଛି, ମୋଠୁ ଅଧିକ କେୟାର ବି କରୁଛି। ଆରେ ଆରେ ଆରେ, ଏତେ କୋଶ୍ଚିନ୍, ଈର୍ଷା ଲାଗୁଛି ନା? ତୁମକୁ ଭଲ ପାଉଛି, ତୁମକୁ ଆଉ କାହାକୁ ଆଗେ ଦେଖିପାରିବିନି। ଆଚ୍ଛା ଶୁଣ ନା, ମୁଁ ଯାହାକୁ ଭଲ ପାଉଛି ତାକୁ ଦେଖିବ, ଯିଏ ତୁମଠୁ ସୁନ୍ଦର ଆଉ ତୁମଠୁ ଯିଏ ମୋତେ ଅଧିକ ଭଲ ପାଉଛି। ଗୋଟେ କାମ କର ନା, ଦର୍ପଣ ଅଛି ନା, ଦର୍ପଣ ଆଗକୁ ଆସିଯାଅ, ଆଉ ଯୋଉ ଝିଅ ଦେଖାଯିବ ନା ଧନ, ଭାବିନେବ ସେଇ ଝିଅ ତୁମଠୁ ବହୁତ ସୁନ୍ଦର, ଆଜି ବି ତୁମକୁ ବହୁତ ଭଲ ପାଉଛି, ଜୀବନ ଦେଇ ଭଲ ପାଉଛି। ଧନ ଧନ, ତୁମେ ବି ମୋତେ ଭଲ ପାଉଛ ନା? ଧନ ତୁମକୁ ବହୁତ ଭଲ ପାଉଛି, ଆଉ ଥରେ ମୋ ଲାଇଫରେ ଆସିଯାଅ, ଆଉ କେବେ ବି ଯିବାକୁ ଦେବିନି ମୋ ଲାଇଫ, ଆଉ ବହୁତ ଭଲ ପାଇବି ଧନ, ବହୁତ ଭଲ ପାଇବି। ଆଇ ଲଭ୍ ୟୁ ଟୁ, ଥ୍ୟାଙ୍କ ୟୁ।